ଚୀନରେ ସଂଘାତିକ ହେଉଛି କରୋନା। 304 ପହଞ୍ଚିଲା ମୃତ୍ୟୁ ସଂଖ୍ୟା, 14,000 ଅଧିକ ଆକ୍ରାନ୍ତ। କେରଳରେ ଦ୍ୱିତୀୟ ଆକ୍ରାନ୍ତ ଚିହ୍ନଟ। ସେପଟେ ଆଜି ଚୀନରୁ ଫେରିଲେ 323 ଭାରତୀୟ। 7 ନାଗରିକଙ୍କୁ ସାଙ୍ଗରେ ଆଣିଥିବାରୁ ଧନ୍ୟବାଦ ଜଣାଇଲେ ମାଳଦ୍ୱୀପ ସରକାର। ନିର୍ଭୟା ଦୋଷୀଙ୍କୁ ଫାଶୀ ନେଇ କେନ୍ଦ୍ରର ଆବେଦନ ଉପରେ ଆଜି ଦିଲ୍ଲୀ ହାଇକୋର୍ଟରେ ସ୍ୱତନ୍ତ୍ର ଶୁଣାଣି। ପକ୍ଷ ରଖିବାକୁ 4 ଦୋଷୀଙ୍କୁ ନୋଟିସ, ତିହାର ଜେଲ୍ କର୍ତ୍ତୃପକ୍ଷ ବି ରଖିବେ ପକ୍ଷ। ଆରପାରିରେ ବିପ୍ଳବୀ କବି ରବୀଶ ସିଂ କଟକ ନୂଆପଡ଼ା ବାସଭବନରେ 99 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ଥିଲେ ପୀଡ଼ିତ। ଓଡ଼ିଆ ସାହିତ୍ୟ ଜଗତରେ ଶୋକର ଛାୟା। ରାଜଧାନୀରେ ନୂଆ ଟ୍ରାଫିକ୍ ନିୟମ, କଳ୍ପନାରୁ ରାଜପଲ ଫ୍ଲାଏଓଭର ବ୍ରିଜ୍ ନିକଟସ୍ଥ ସର୍ଭିସ୍ ରୋଡ୍ରେ ପାର୍କିଂ ମନା। ବାବୁଜୀନଗର ସବ୍ ମେନ୍ ରୋଡ୍ରେ 12 ଅନୁସାରେ ହେବ ପାର୍କିଂ, ଉଲ୍ଲଙ୍ଘନ କଲେ 1,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍। ଗଞ୍ଜାମ ଅଲାରିଗଡ଼ରେ ଖାତରୁ ଉଦ୍ଧାର ହେଲା ହାତୀ ଛୁଆ। 6 ଘଣ୍ଟାର ଅପରେସନ୍ ପରେ ବାହାର କଲା ବନ ବିଭାଗ। ଗତକାଲି ହାତୀ ବଲ ସହ ଆସିଥିବା ବେଳେ ଖସି ପଡ଼ିଥିଲା ଛୁଆ ହାତୀ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଅନ୍ତିମ T20 ମ୍ୟାଚ୍ ଜାରି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ମାତ୍ର 2 ରନ୍ କରି ପାଭିଲିୟନ୍ ଫେରିଲେ ସଞ୍ଜୁ ସାମସନ୍। ଗୁଜରାଟ ନବସାହିରେ ଭଜନ ସମାରୋହରେ ଉଡ଼ିଲା ଟଙ୍କା। ଲୋକ କଳାକାର ଗୀତା ରବାରୀଙ୍କ ଉପରେ ନୋଟ୍ ଆଉ ଡଲାର ବର୍ଷା କଲେ ଦର୍ଶକ। ଗଣା ହେବା ପାଇଁ ଆସିଲା ମେସିନ୍।